ଲାଇଟ୍ ହାଉସ୍ ପ୍ରୋଜେକ୍ଟର ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ। 6 ରାଜ୍ୟକୁ ପ୍ରଧାନମନ୍ତ୍ରୀଙ୍କ ଉପହାର। ଭୂକମ୍ପ ନିରୋଧୀ ଓ ଉନ୍ନତମାନର ଗୃହ ନିର୍ମାଣ। ବଦଳିବ ସହରୀ ଭାରତର ରୂପରେଖା। ଗରିବ ଲୋକଙ୍କ ପାଇଁ ଶସ୍ତା ଓ ସୁନ୍ଦର ଘର। ନୂଆ ଟେକ୍ନୋଲୋଜି ଦ୍ୱାରା ନିର୍ମିତ। ଯୁବ ଇଞ୍ଜିନିୟର ଓ ଛାତ୍ରମାନଙ୍କର ନୂତନ ପ୍ରୋଜେକ୍ଟରେ ଯୋଗଦାନ। 6 ରାଜ୍ୟକୁ ପ୍ରଧାନମନ୍ତ୍ରୀଙ୍କ ତରଫରୁ ମିଳିଛି ନୂତନ ବର୍ଷର ଉପହାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଦିନ 6 ରାଜ୍ୟରେ ଗ୍ଲୋବାଲ୍ ହାଉସିଂ ଟେକ୍ନୋଲୋଜି ଚ୍ୟାଲେଞ୍ଜ ଇଣ୍ଡିଆ ଅଧୀନରେ ଲାଇଟ୍ ହାଉସ୍ ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ମୋଦି ଲାଇଟ୍ ହାଉସ୍ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଏହି ସମାରୋହରେ ତ୍ରିପୁରା, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଗୁଜରାଟ, ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି କାର୍ଯ୍ୟକ୍ରମକୁ ସମ୍ବୋଧିତ କରିବା ବେଳେ କହିଛନ୍ତି, ଏହି ଲାଇଟ୍ ହାଉସ୍ ପ୍ରୋଜେକ୍ଟ ବାସ୍ତବରେ ଲାଇଟ୍ ହାଉସ୍, କାରଣ ଏହି ଯୋଜନା ଦ୍ୱାରା ଅନେକ ଲୋକଙ୍କ ଜୀବନ ଆଲୋକିତ ହୋଇପାରିବ। ଏହି ପ୍ରକଳ୍ପ ଦେଶରେ ଗୃହ ନିର୍ମାଣ ପାଇଁ ନୂତନ ଦିଗ ଦେଖାଇବ। ଆଜ ନଇ ଉର୍ଜା କେ ସାଥ, ନଏ ସଂକଳ୍ପୋଁ କେ ସାଥ ଔର ନଏ ସଂକଳ୍ପୋଁ କୋ ସିଦ୍ଧ କରନେ କେ ଲିଏ ତେଜ ଗତି ସେ ଆଗେ ବଢ଼ନେ କା ଆଜ ଶୁଭାରମ୍ଭ ହେ। ଆଜ ଗରିବୋଁ କେ ଲିଏ, ମଧ୍ୟମ ବର୍ଗ କେ ଲିଏ, ଘର ବନାନେ କେ ଲିଏ ନଈ ଟେକ୍ନୋଲୋଜି ଦେଶ କୋ ମିଲ ରହି ହେ। ତକନିକୀ ଭାଷା ମେ ଆପ ଇସେ ଲାଇଟ୍ ହାଉସ୍ ପ୍ରୋଜେକ୍ଟ କହତେ ହେଁ। ମେ ମାନତା ହୁଁ ଏ 6 ପ୍ରୋଜେକ୍ଟ ବାକଇ ଲାଇଟ୍ ହାଉସ୍ ପ୍ରକାଶ ସ୍ତମ୍ଭ କି ତରହ ହେ। ଏ 6 ଲାଇଟ୍ ହାଉସ୍ ପ୍ରୋଜେକ୍ଟ ଦେଶ ମେ ହାଉସିଂ କନଷ୍ଟ୍ରକ୍ସନ କୋ ନଈ ଦିଶା ଦିଖାଏଗେ। ଏହା ସହରରେ ରହୁଥିବା ଅନେକ ମଧ୍ୟବିତ୍ତ ଓ ଗରିବ ଶ୍ରେଣୀର ଲୋକଙ୍କର ଘର କରିବାର ସ୍ୱପ୍ନକୁ ପୂରଣ କରିପାରିବ। ଆଧୁନିକ ଟେକ୍ନୋଲୋଜି ଏବଂ ଅଭିନବ ପ୍ରକ୍ରିୟା ସହିତ ଏହି ପ୍ରକଳ୍ପଗୁଡ଼ିକ ପ୍ରସ୍ତୁତ କରାଯିବ। ଏହା ବହୁତ କମ୍ ସମୟରେ ନିର୍ମାଣ ହୋଇପାରିବ ଏବଂ ଅଧିକ ସୁଲଭ ଏବଂ ଆରାମଦାୟକ ଘର ଗରିବ ଲୋକଙ୍କ ପାଇଁ ପ୍ରସ୍ତୁତ ହେବ। ଭୂକମ୍ପ ନିରୋଧୀ ଓ ଇକୋ ଫ୍ରେଣ୍ଡଲି ଏହି ଗୃହ ପ୍ରକଳ୍ପର ନିର୍ମାଣ ପ୍ରକ୍ରିୟା ଦେଶରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି। 1 ବର୍ଷରେ 1000 ଘର ତିଆରିର ଲକ୍ଷ୍ୟ ରହିଛି। ବିଭିନ୍ନ ଦେଶର ହାଉସ୍ ଟେକ୍ନୋଲୋଜି ପ୍ରକ୍ରିୟାରେ ଏହି ଘର ନିର୍ମାଣ କରାଯିବ। ଏହି ଅବସରରେ ପ୍ରଧାନମନ୍ତ୍ରୀ ଦେଶର ଇଞ୍ଜିନିୟରିଂ ଛାତ୍ରମାନଙ୍କୁ ଏପରି ଉନ୍ନତ ମାନର ହାଉସିଂ ପ୍ରକଳ୍ପରେ ଯୋଗଦାନ କରିବାକୁ ଉପଦେଶ ଦେଇଛନ୍ତି। ମୈଁ ଦେଶଭର କି ଇସ୍ ପ୍ରକାର କି ସଭି ୟୁନିଭର୍ସିଟି ସେ ଆଗ୍ରହ କରତା ହୁଁ, ସଭି ଇଞ୍ଜିନିୟରିଂ କଲେଜ ସେ ଆଗ୍ରହ କରତା ହୁଁ କି ଇସ୍ ଫିଲ୍ଡ ମେ ଜୁଡେ ହୁଏ ଆପକେ ପ୍ରଫେସର୍ସ, ଆପକେ ଫାକଲ୍ଟି, ଆପକେ ଷ୍ଟୁଡେଣ୍ଟସ୍ 10-10, 15-15 କେ ଗ୍ରୁପ ବନାଏ। ଏକ ଏକ ୱିକ୍ କେ ଲିଏ ଇନ୍ 6 ସାଇଟ୍ ପର ରହନେ କେ ଲିଏ ଚଲେ ଯାଏ, ପୁରୀ ତରହ ଉସକା ଅଧ୍ୟୟନ କରେ, ବହାଁ କି ସରକାରେ ବି ଉନକୋ ମଦଦ କରେ ଔର ଏକ ପ୍ରକାର ସେ ଦେଶ ଭର କି ହମାରୀ ୟୁନିଭର୍ସିଟି କେ ଲୋକ ୟେ ଯୋ ପାଇଲଟ ପ୍ରୋଜେକ୍ଟ ହୋ ରହେ ହୈଁ, ଏକ ପ୍ରକାର ସେ ଇନକ୍ୟୁବେଟର୍ସ ହୋ ରହେ ହୈଁ, ବହାଁ ଜାକର କେ ଟେକ୍ନୋଲୋଜି ଔର ମୈଁ ୟେ ଚାହୁଁଗା कि हमें आंख बंद करके किसी टेक्नोलॉजी को अडॉप्ट करने की जरूरत नहीं है। हम देखें और फिर हमारे देश की जरूरत के हिसाब से, हमारे देश के संसाधनों के हिसाब से, हमारे देश की रिक्वायरमेंट के हिसाब से हम इस टेक्नोलॉजी का शेप बदल सकते हैं क्या, उसकी एक्टिविटी बदल सकते हैं क्या, उसके परफॉर्मेंस लेवल को बदल सकते हैं क्या। मैं पक्का मानता हूं हमारे देश के नौजवान ये देखेंगे, उसमें जरूर वैल्यू एडिशन करेंगे, कुछ नयापन जोड़ेंगे और सचमुच में देश एक नई दिशा में तेज गति से आगे बढ़ेगा। ग्लोबल हाउसिंग टेक्नोलॉजी स्कीम अनुसार 50 अधिक देशरु आधुनिक गृह निर्माण पर इनोवेटर्स को आमंत्रण करा जायतला। एही इनोवेशन और टेक्नोलॉजी द्वारा संपन्न हाउसिंग प्रोजेक्ट वर्तमान समय रे एही 6 राज्य रे विभिन्न आकार और डिजाइन सहित तयारी हेबो। ଏହା ଦେଶରେ ଗୃହ ନିର୍ମାଣ କ୍ଷେତ୍ରରେ ଏକ ପରିବର୍ତ୍ତନଶୀଳ ପଦକ୍ଷେପ ଆଣିପାରିବ ବୋଲି ପ୍ରଧାନମନ୍ତ୍ରୀ ଏହି ଅବସରରେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।